ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଓଡ଼ିଶାର ପ୍ରଥମ ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼୍ ସ୍ପଟଲାଇଟ୍। ତରଙ୍ଗ ଟିଭିର ମୋଷ୍ଟ ପପୁଲାର ଶୋ ନୂଆ ବୋହୂରେ ଲିଡ୍ ରୋଲ୍ କରୁଥିବା ଜଗଦୀତ ପାଲ ଓରଫ ସ୍ୱାତିକ ସିରିଏଲ୍ କାହିଁକି ଛାଡ଼ିଲେ, ଆପଣମାନେ ନିଶ୍ଚିନ୍ତ ଜାଣିବାକୁ ଚାହୁଁଥିବେ। ଏହି ସିରିଏଲ୍ରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ସତ୍ତ୍ୱେ ସ୍ୱାତିଙ୍କୁ ତାଙ୍କ କୋଆକ୍ଟରମାନେ ସପୋର୍ଟ କରୁନଥିଲେ ଓ ତାଙ୍କୁ ତାଙ୍କ ରୋଲ୍ ପାଇଁ ଉଚିତ ପାରିଶ୍ରମିକ ମଧ୍ୟ ମିଳୁନଥିଲା। ସେଥିଲାଗି ସେ ଏ ସିରିଏଲ୍ ଛାଡ଼ିବାକୁ ବାଧ୍ୟ ହେଲେ। କିନ୍ତୁ ଜଗଜିତ୍ ପାଲଙ୍କ ଫ୍ୟାନ୍ମାନଙ୍କ ପାଇଁ ଏକ ଖୁସିର ଖବର, ସେ ଜି ସାର୍ଥକର ଏକ ନୂଆ ସିରିଏଲ୍ରେ ନଜର ଆସିବେ। ଏହି ସିରିଏଲ୍ର ନାଁ ହେଉଛି ଜ୍ୱାଇଁ ନମ୍ବର ୱାନ୍। ଏହି ସିରିଏଲ୍ରେ ଜଗଜିତ୍ ପାଲଙ୍କୁ ଭିନ୍ନ ଏକ ରୋଲ୍ରେ ଦେଖିବାକୁ ପାଇବେ। ଏହି ସିରିଏଲ୍ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଆପଣମାନେ ଏହି ନୂଆ ସିରିଏଲ୍ ଦେଖିବା ଲାଗି ନିହାତି ବହୁତ ଏକ୍ସାଇଟେଡ଼୍ ଥିବେ। ଆଶା କରାଯାଉଛି ଆପଣମାନେ ଏହି ସିରିଏଲ୍ରେ ଜଗଜିତ୍ ପାଲଙ୍କ ନୂଆ ରୋଲ୍କୁ ବହୁତ ପସନ୍ଦ କରିବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଓ ଆମର ଆଗକୁ ଆସୁଥିବା ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।